ଆଜି ସାରା ଦେଶ ପାଳନ କରୁଛି 77ତମ ସ୍ୱାଧୀନତା ଦିବସ। ଆଜିର ଦିନରେ ଆମ ଦେଶ ଭାରତ ଇଂରେଜଙ୍କ କବଳରୁ ସ୍ୱାଧୀନତା ପାଇଥିଲା। ଆଜି ଭଳି ଦିନରେ ଭୁବନେଶ୍ୱରରେ କିଛି ଅନୁଷ୍ଠାନ ଗାଈ ଗୋରୁଙ୍କୁ ଖାଇବାକୁ ଦେଇଛନ୍ତି। ଅନୁଷ୍ଠାନର ସଦସ୍ୟମାନେ ଏକତ୍ରିତ ହୋଇ ପତାକା ଉତ୍ତୋଳନ କରିବା ସହ ପଶୁପକ୍ଷୀଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ଅନୁଷ୍ଠାନର ଯୁବକମାନେ ପ୍ରତ୍ୟେକ ଦିନ ଅସୁସ୍ଥ ଗାଈଗୋରୁ ପଶୁପକ୍ଷୀଙ୍କ ସେବା କରିଥାନ୍ତି ଓ ଖାଦ୍ୟ ଦିଅନ୍ତି। ଆଜି ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱରସ୍ଥିତ ପଟିଆ, ଡମଣା, ଶୈଳଶ୍ରୀ ବିହାର ସମେତ ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ରନ୍ଧା ଖାଦ୍ୟ ଏବଂ ଚୁଡ଼ା ଗାଈଗୋରୁ ଏବଂ ଷଣ୍ଢମାନଙ୍କୁ ଖାଇବାକୁ ଦେଇଛନ୍ତି। ବହୁତ ସାରା ଜୀବଜନ୍ତୁ ଆପଣ ଦେଖୁଛନ୍ତି, ଲୋକମାନେ ରଖିଦେଉଛନ୍ତି, ହେଲେ ତାପରେ କେଜାଣି କ'ଣ ପାଇଁ ପୁଣି ଏତେ ରାସ୍ତାରେ ଛାଡ଼ିଦେଉଛନ୍ତି। ଆଉ ରାସ୍ତାରେ ସେମାନେ ଏମିତି କ'ଣ କହିଲେ ଅବଣ୍ଡେଣ୍ଡ ହେଇକି ଅର୍ଫେନ୍ ହେଇକି ଗୋଟେ ରାସ୍ତାରେ ବୁଲୁଛନ୍ତି। ଏତେ ସାରା କୁକୁର, ଏତେ ସାରା ଗାଈ ଗୋରୁ ରାସ୍ତାରେ ବହୁତ ଛଟପଟ ହେଇକି ମରୁଛନ୍ତି, ତ ଯେଉଁଟା ଠିକ୍ ନୁହେଁ। ତ ଟିକେ ଧୀରେ ଧୀରେ ଆମେ ଟ୍ରାଏ କରୁଛୁ ସେ ଜିନିଷକୁ କ'ଣ କହିଲେ ମଡ଼ିଫାଏ କରିବାକୁ, ଟିକେ ହେଲ୍ପ କରିବାକୁ। ଏତେ ତ ଯେତିକି ବି କରିପାରୁଛୁ ଇଟ୍ ଇଜ୍ ଫାର୍ ମଚ୍ ବେଟର। ଯେହେତୁ ଆମେ ତ ଫ୍ରିଡମ୍ରେ ବଞ୍ଚୁଛୁ, ବଟ୍ ଆନିମଲ୍ସ ମାନଙ୍କର କିଛି ଫ୍ରିଡମ୍ ଅଛି କି ଏତେ ନାହିଁ ନା, ତ ତାଙ୍କୁ କେତେ ଟର୍ଚର୍ କରାହେଉଛି ତା ପାଇଁକି ରିଲେଟେଡ଼୍ ନେଇକି ଆମର ଗ୍ଲୋବାଲ୍ ୱାର୍ମିଂ ଇଏ ସିଏ ବହୁତ ଜିନିଷ ହେଉଛି। ମାନେ ହ୍ୟୁମାନ୍ସ ବୁଝିପାରୁନାହାନ୍ତି କି ମଣିଷ ବୁଝିପାରୁନାହାନ୍ତି କି ଆମେ ନେଚର୍କୁ ହ୍ୟାମ୍ପର୍ କରିକି ସେଇ ଜିନିଷରେ ଆମକୁ ରିଟର୍ନ ଆସୁଛି, ମାନେ ୱିଚ୍ ଇଜ୍ କଲ୍ଡ କର୍ମା। ଗୋ ସେବକ ଭାଇ ଭଉଣୀଙ୍କ କହିବା କଥା, ଆଜି ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆମ ରାସ୍ତାଘାଟ ଏବଂ ଗଳିକନ୍ଦିରେ ବୁଲାବୁଲି କରୁଥିବା ପଶୁପକ୍ଷୀମାନେ କେତେ ସ୍ୱାଧୀନ। କିଛି ସ୍ୱାର୍ଥପର ମଣିଷ ପଶୁପକ୍ଷୀଙ୍କୁ ସ୍ନେହ ଆଦର କରିବା ପରିବର୍ତ୍ତେ ସେମାନଙ୍କ ପ୍ରତି ଅବହେଳା କରୁଛନ୍ତି। କେବେ କେବେ ଦେଖିବାକୁ ମିଳେ ସେମାନଙ୍କ ଉପରେ ଗରମ ପେଜ ମଧ୍ୟ ଫୋପାଡୁଛନ୍ତି, ଯାହାପାଇଁ ସେମାନଙ୍କର ଦେହ ଅସୁସ୍ଥ ହୁଏ। ହେଲେ ସେମାନେ ଜାଣିବା କଥା ପଶୁପକ୍ଷୀମାନେ ମଧ୍ୟ ସମାଜର ଗୋଟିଏ ଗୋଟିଏ ଅଙ୍ଗ। ସମସ୍ତେ ଫ୍ଲାଗ୍ ହୋଷ୍ଟିଂ କରି ପାଳନ କରୁଛୁ, କିନ୍ତୁ ଗାଈ ଗୋରୁମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ନାହିଁ, କାହିଁକିନା ଯିଏ ଯେମିତି ଚାଲା ଟ୍ରିଟମେଣ୍ଟ କଲା, ଯେମିତିକି କାହା ଘରେ ବସି ତାକୁ ବାଡ଼ଉଛନ୍ତି କି ପେଜ ଗରମ ପେଜ ପକାଇ ଦେଉଛନ୍ତି, ତ ତାକୁ ଆମେ ଆଣିକି ଆମ ସେଲ୍ଟର ହାଉସ୍ରେ ଟ୍ରିଟମେଣ୍ଟ କରୁଛୁ। ଏବଂ ସକାଳେ ହଉ ସନ୍ଧ୍ୟାବେଳେ ହଉ ଚୋକଡ଼ ହଉ ଚୁଡ଼ା ହଉ ଯାହାକି ନାହିଁ କିଛି କିଛି ନା କିଛି ଖାଇକି ଦେଇକି ତାକୁ ଆମେ ଟ୍ରିଟମେଣ୍ଟ କରିକି ଭଲ ହେଲା ପରେ ତାଙ୍କୁ ଆମେ ଛାଡ଼ି ଦେଉଛୁ। ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଗୋ ସେବକ ଭାଇ ଭଉଣୀମାନେ କହିଛନ୍ତି ଯେ ଆମେ ସମସ୍ତେ ଗାଈ ଗୋରୁଙ୍କ ପ୍ରତି ନିର୍ଦ୍ଦୟ ନ ହୋଇ ସେମାନଙ୍କୁ ଭଲ ପାଇବା ଦେବା। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।